ఆర్ లైవ్ కళింగ సూపర్ స్పెషాలిటీ హాస్పిటల్ భువనేశ్వర్ ଲାବୋରେଟରୀର କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ ଇନ୍ ଦି ସେନ୍ସ କି ବହୁତ ଗୁଡ଼ିଏ କ୍ଲିନିସିଆନ୍ସ ଆମର ଲାବୋରେଟରୀ ରିପୋର୍ଟ ଅନୁସାରେ ଇୟାର୍ଲି ମ୍ୟାନେଜମେଣ୍ଟ କରିଥାନ୍ତି, ରୋଗୀ ଚିକିତ୍ସା କରିଥାନ୍ତି। କେତେ ଗୁଡ଼ିଏ କ୍ରିଟିକାଲ ପାରାମିଟର ଅଛି ଯାହାକୁ ବେସ୍ କରିକି ବହୁତ ଗୁଡ଼ିଏ ଡାକ୍ତରଙ୍କୁ ସୁବିଧା ହୋଇଥାଏ ପେସେଣ୍ଟକୁ ଇୟାର୍ଲି ମ୍ୟାନେଜମେଣ୍ଟ ଇୟାର୍ଲି ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ଲାବୋରେଟରୀ କ୍ୱାଲିଟି ଗୋଟିଏ ବହୁତ ବଡ଼ କଥା। ମୁଁ ୱାର୍ଲଡ କ୍ୱାଲିଟି ହିସାବରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଲାବୋରେଟରୀ କ୍ୱାଲିଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲିନିସିଆନ୍ ମାନଙ୍କ ପାଇଁ ଫର୍ ଟ୍ରିଟମେଣ୍ଟ ଅଫ୍ ପେସେଣ୍ଟସ୍। ଭି ଆର୍ ଲାଇଭ୍ କଳିଙ୍ଗ ସୁପର ସ୍ପେଶିଆଲିଟି ହସ୍ପିଟାଲ ଭୁବନେଶ୍ୱର।